ଶିଶୁଙ୍କ ଜୀବନ ସହ ଖେଳ। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଜିଲ୍ଲାରେ ସାମ୍ନାକୁ ଆସିଲା ଡାକ୍ତର 420। ନକଲି MBBS ଡିଗ୍ରୀ ଦେଖାଇ 14 ବର୍ଷର ଚାକିରି। ଟିକେ ଭଲ କରି ଦେଖନ୍ତୁ ଏ ବ୍ୟକ୍ତିଙ୍କୁ। ଡାକ୍ତରୀ ପାଠ ପଢ଼ିନଥିବା ବେଳେ ନିଜକୁ ଆତ୍ମଘୋଷିତ ଡାକ୍ତର କହି ଲୋକଙ୍କୁ ଭୁଆ ବୁଲାଉଛି 420 ଡାକ୍ତର ରମେଶ କୁମାର ସାହୁ। ଛତିଶଗଡ଼ର ଏହି ନକଲି ଡାକ୍ତର ଓଡ଼ିଶାରେ ପ୍ରଥମ ଗୁମଡ଼େରା ମଙ୍ଗଳା ମନ୍ଦିର ନିକଟରେ 2 ବର୍ଷ ଧରି କ୍ଲିନିକ୍ କରିଥିଲେ। ଏଠାରେ ବିଶେଷ ଭାବରେ କ୍ଲିନିକ୍ ନ ଚାଲିବାରୁ ବେଲପାଡ଼ ରେଳ ଷ୍ଟେସନ ନିକଟରେ ଏକ କ୍ଲିନିକ୍ ଖୋଲି ଡକ୍ଟର ଆର୍କେ ସାହୁ ଶିଶୁ ରୋଗ ବିଶେଷଜ୍ଞ ବୋର୍ଡ ଲଗାଇ ଚିକିତ୍ସା ଆରମ୍ଭ କରିଥିଲେ। ଗତ 20 ତାରିଖ ବ୍ରଜରାଜନଗର ଡ୍ରଗ୍ ଇନ୍ସପେକ୍ଟରଙ୍କ ଯାଞ୍ଚ ବେଳେ ସାମ୍ନାକୁ ଆସିଥିଲା ଏହି ନକଲି ଡାକ୍ତର। କୌଣସି ସାର୍ଟିଫିକେଟ୍ ଦେଖାଇ ପାରିନଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଯାଞ୍ଚ ପରେ ସାମ୍ନାକୁ ଆସିଥିଲା ପୁରା ସତ। ଭେରିଫିକେସନ ଜଣାପଡ଼ିଲା ଯେ ତାଙ୍କ ପାଖରେ ଯେଉଁ ଡକୁମେଣ୍ଟ ଅଛି ସେଟା ଲାଗି ଫେକ୍ ଆଣ୍ଡ ଫର୍ଷ୍ଟ ଡକୁମେଣ୍ଟ ଅଛି। ସେ ବିଷୟରେ କାଲି ଗୋଟେ କେସ୍ଟା ରେଜିଷ୍ଟ୍ରେସନ ହୋଇଛି 97/21 ଅଣ୍ଡର ସେକ୍ସନ 490, 420, 460, 471 ଆଉ 120 BIPCରେ ତାଙ୍କୁ ଏପ୍ରିହେଣ୍ଡ ଆଜି କରାହେଇଛି ଆଉ କୋର୍ଟ ଚାଲାଣ କରାହେବ। ଯାହା ତ ଅଭି ଦୋ ମାଇନେ ସେ ପହଲେ କାମ କ୍ୟା କରତେ ଥେ ପହଲେ କାମ କରତା ଥା ଇସି କ୍ୟା କାମ କରତେ ଥେ ନର୍ସିଂ ହୋମ ମେ କାମ କରତା ଥା କହାଁ ପର ଭିଲାଇ ନର୍ସିଂ ହୋମ ମେ ଆପ କିତନା ପଢେ ହୈ କିତନା 12ଭି ମେ ନର୍ସିଂ ହୋମ ମେ କ୍ୟା କରତେ ଥେ ୱାର୍ଡ ବୟ କା ୱାର୍ଡ ବୟ ଥେ କ୍ୟା ଥେ ୱାର୍ଡ ବୟ ତୋ ଆପକୋ ଡକ୍ଟରୀ କହାଁ ସେ ଆପନେ କି ऐसे वार्ड बॉय करते करते सभी ड्रेसिंग मेडिसिन इंजेक्शन लगाना सब सीख गए थे। और ये सर्टिफिकेट सब आपको कहाँ से मिला जो लाए हैं? नहीं वो खुद से ही बना लिया था। खुद से बना लिए? कहाँ से? ऐसे ही जो आते थे रिज्यूम देने के लिए उसी का कॉपी करके। रमेश को निज घर छत्तीसगढ़ दुर्ग जिला पटना थाना भानसोली गाँव में योग्यता युक्त दुई किंतु स्वघोषित शिशु रोग विशेषज्ञ। କିଛି ଦିନ ତଳେ ଦୁର୍ଗର ଜଣାଶୁଣା ଶିଶୁ ରୋଗ ବିଶେଷଜ୍ଞ ଶିବଚରଣ ନେତମଙ୍କ ନିକଟରେ କମ୍ପାଉଣ୍ଡର ଭାବେ କାମ କରୁଥିଲେ। ଏହାପରେ ଭୋପାଳର ଏକ ମେଡିକାଲ କଲେଜରୁ ନକଲି MBBS ପ୍ରମାଣପତ୍ର ଯୋଗାଡ଼ କରି ଛତିଶଗଡ଼ର ବିଭିନ୍ନ ଅଞ୍ଚଳରେ କ୍ଲିନିକ୍ କରିଥିଲେ। ଆଶ୍ଚର୍ଯ୍ୟକର କଥା, ନିଜ କ୍ଲିନିକ୍ ନ ଚଳିବାରୁ ଏକ ଘରୋଇ ଡାକ୍ତରଖାନାରେ ନକଲି ସାର୍ଟିଫିକେଟ୍ରେ କରିଥିଲେ ଚାକିରି। ତାର ଯେନ୍ କାଗଜପତ୍ର ସବୁ ଚେକ୍ ଚାକ୍ କଲାପରେ ଜଣାପଡ଼ିଲା ସେ ଗୋଟେ ନକଲି ଡାକ୍ତର, ପ୍ଲସ୍ ଟୁ ଫେଲାନ୍। ଆଉ ଏନ୍ତା ଡକ୍ଟର ଯଦି ବେଲପାହାଡ଼କେ ଆଇବେ ହେନ୍ତି ତ ବେଲପାହାଡ଼ରେ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହେ। ସେ ଜାଗାରେ ଗୋଟେ ନକଲି ଡାକ୍ତର ବସିକିରି ଔଷଧ ଦେବାର ଫେର ଚାଇଲ୍ଡ ସ୍ପେଶାଲିଷ୍ଟ ଛୁଆମାନଙ୍କର ଲାଗି ଯେନ୍ ଔଷଧ ଦେବେ ଭୁଲ ତୁଲ ଔଷଧ ଦେଲା ପରେ ଛୁଆମାନଙ୍କର ଅବସ୍ଥା କାଣା ହେବ ସେଥିଲାଗି ବେଶୀ ରାଗ ଜଳୁଛି। ସେଇ ଡାକ୍ତର କିଛି ବର୍ଷରୁ ସେ ଜାଗାରେ ରହିକିରି ତାଙ୍କର ପ୍ରାକ୍ଟିସ୍ କରୁଛନ୍ତି, ତ ଏହା ଛୁଆଙ୍କ ଜୀବନ ସହିତ ଖେଳୁନାହାନ୍ତି କି, ଲୋକଙ୍କ ଜୀବନ ସହିତ ଖେଳୁନାହାନ୍ତି କି? ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ମଧ୍ୟ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରୁନାହାନ୍ତି। ଖାଲି ଯେତେବେଳେ ଆପଣ ଯାହା ବି କହିଦେବେ ସେ ଖାଲି ତଦନ୍ତ କରୁଛନ୍ତି, ଆଉ ଆମେ ନୂଆ ନୂଆ ଏହିସବୁ ଜିନିଷକୁ ଆମେ ନ ଧରିକି ଲୋକଙ୍କ ଜୀବନ ସହିତ ଯେଉଁମାନେ ଖେଳୁଛି ତାଙ୍କୁ ଆମେ ବନ୍ଦ ନ କରିକିରି ଆମେ ଖାଲି ନୂଆ ନୂଆ ଇନଫ୍ରାଷ୍ଟ୍ରକ୍ଚର ହସ୍ପିଟାଲ ଖାଲି ବନେଇଦେବା କିମ୍ବା ସ୍ୱାସ୍ଥ୍ୟ ବିଭାଗ ସ୍ୱାସ୍ଥ୍ୟମନ୍ତ୍ରୀ କରୁଛନ୍ତି କ'ଣ ନିଜ ଜିଲ୍ଲାର କଥା? ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ନକଲି ଡାକ୍ତରଙ୍କ ଆଡ୍ଡା, କେଉଁଠି ଶିଶୁଙ୍କ ଜୀବନ ବିପନ୍ନ ହେଉଛି ତ ଆଉ କେଉଁଠି ମହିଳା। ରାଜ୍ୟର ଉପାନ୍ତ ଅଞ୍ଚଳ ନୁହେଁ, ଏବେ ସହରାଞ୍ଚଳରେ ମଧ୍ୟ ଏମାନଙ୍କ ଆଖି। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ବଢ଼ୁଛି ନକଲି ଡାକ୍ତରଙ୍କ ସଂଖ୍ୟା। ପ୍ରଶ୍ନ ଉଠୁଛି, ଏହା ଲୋକଙ୍କ ଜୀବନ ସହ ଖେଳ ନୁହେଁ କି? କାହିଁକି ଏହାକୁ ଗୁରୁତ୍ୱର ସହ ନେଉନାହାନ୍ତି ସରକାର? କାହିଁକି ସତର୍କ ହେଉନି ସ୍ୱାସ୍ଥ୍ୟ ବିଭାଗ? ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।